ନାଇଁ ନାଇଁ ବିଜେପି ତାର କର୍ତ୍ତବ୍ୟ କରିଛି, ଯାହା ଦୀର୍ଘ ବର୍ଷ ଭିତରେ ହେଇନଥିଲା ବିଜେପି ତାର କର୍ତ୍ତବ୍ୟ କରିଛି ଏବଂ କର୍ତ୍ତବ୍ୟ କରିବା ପରେ ଚୁପ୍ ହେଇ ବସିନାହାନ୍ତି, ତାଙ୍କର କାର୍ଯ୍ୟ ଜାରି ରହିଛି। ଜଷ୍ଟିସ୍ ରଥଙ୍କର କହିବା ଅନୁସାରେ ଆମେ ଗଣତି ମଣତି ପୂର୍ଣ୍ଣାଙ୍ଗ ଶେଷ ନ କରିବା ପର୍ଯ୍ୟନ୍ତ କିଛି କହିବୁ ନାହିଁ, ଏବଂ ଯେଭଳି ଭାବରେ ଭିତର ରତ୍ନ ଭଣ୍ଡାରକୁ ସେମାନେ ଦେଖିଥିଲେ ତାହା ମଧ୍ୟ ସେମାନେ ଗଣମାଧ୍ୟମରେ ଏପର୍ଯ୍ୟନ୍ତ ପରିପ୍ରକାଶ କରୁନାହାନ୍ତି। ବା ସେ ଯେଉଁ 11 ଜଣିଆ କମିଟି ଯାଇଥିଲେ ସେମାନେ ଶପଥ ଗ୍ରହଣ କରିଛନ୍ତି, ଯାହା ଆମେ ମୁଣ୍ଡରେ ଦେଖିଛୁ ତାକୁ ତୁଣ୍ଡରେ କହିବୁ ନାହିଁ। ତେଣୁ ସେଇ ଯେଉଁ ଜିନିଷଟାକୁ ସମୟ ଅପେକ୍ଷା କରିବାକୁ ପଡ଼ିବ, ଏବଂ ପ୍ରଶାସନ ଗଜପତି ମହାରାଜାଙ୍କ ସମେତ 11 ଜଣିଆ କମିଟି ମଧ୍ୟ ତତ୍ପରତା ପ୍ରକାଶ ପାଇଛି, ଏବଂ ତାହା ସମୟ ଲାଗିବ, ଏଇଟା ଲୋକଲୋଚନକୁ ଆସିବା ପାଇଁ ସମୟ ଲାଗିବ। ଲୋକଙ୍କର ଧର୍ମ ହେଲା ଆଜ୍ଞା କହିବେ, ଲୋକଙ୍କର କାମ ହେଲା କହିବେ, ଲୋକଙ୍କର କିଏ ତାର ସଂସ୍କାର ଅନୁସାରେ ସେ କଥା କହିବ, କିଏ ଆଜ୍ଞା କହୁଛି ତ କିଏ ଆର ଭାଷାଟା କହୁଛି, କହିବାରେ କିଛି କଥା ନାହିଁ, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ କହିବାର ସଂଯମତା ବାକ୍ ସଂଯମତା ନଥିଲେ ଆପଣମାନଙ୍କୁ ବି ଖରାପ ଲାଗିବ, ଆମକୁ ବି ଖରାପ ଲାଗିବ। ତେଣୁ ଲୋକ କହୁଛନ୍ତି ଢମଣା ଥିଲା, ସାପ ଥିଲା, କକାଳ ଥିଲା, ଗଲେ ମରିଯିବ, ସବୁ ହେଇଯିବ, କାହିଁ କେହି ତ ଗୋଟେ ମରିନାହାନ୍ତି, କିଛି ନାହିଁ, ଏସବୁ ଜିନିଷ ଗୁଜବ ଜିନିଷ। ଗୁଜବ ଜିନିଷ ବହୁ ବିଭିନ୍ନ ବିଭାଗରେ ବର୍ତ୍ତମାନ ପ୍ରଚାର ଚାଲିଛି, ମାଳିକା ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ଦେଖିବେ କିଏ କହୁଛି। ଆଗକୁ ଆପଣ ଶୁଣିଥିବେ, ଯଦି ଛୋଟ ପିଲା ହେଇଥିବେ, ମୋତେ ତ 63 ବର୍ଷ ବୟସ ହେଲାଣି, ଆପଣ ଅତୀତରେ ଯଦି ଶୁଣିଥିବେ ସ୍କାଇଲାବ ପଡ଼ିବ, ଲୋକ ଖାସି କାଟି ଖାଇଗଲେ, ଲୋକ ଗାଁ ଗହଳିରେ କହିଲେ ଆଉ ବଞ୍ଚିବା ନାହିଁ କି ମରିଯିବା, ଏଇଟା ବଡ଼ କରୋନା ଆସିଲା, ଶିକ୍ଷା ଦେଲେ ମଣିଷ କ'ଣ ଶିଖିଲେ, କୁଡ଼ କୁଡ଼ ଶବ ଦେଖିଲେ, କୁଡ଼ କୁଡ଼ ମଣିଷ ଦେଖିଲେ। ତେଣୁ ସଂସ୍କାର ଆସିବା ଏବଂ ଭଲ ନୀତି ଆଦର୍ଶକୁ ଅନୁପ୍ରାଣିତ କରିବା ଏବଂ ଆଗାମୀ ଦିନରେ ରତ୍ନଭଣ୍ଡାରକୁ ସାର୍ବଜନୀନ ଉଦ୍ଦେଶ୍ୟରେ ପ୍ରଣୀତ କରିବା, ଏଇଟା ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ସରକାରଙ୍କର ନୀତି ଏବଂ ଆଦର୍ଶ ଅଟେ। ପୁରାଣରେ ମଧ୍ୟ ଲେଖା ହେଇଛି ମାଳିକା ସତ ହେଇଯିବ କି, ଯାହା ସବୁ ଲେଖା ହେଇଛି ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ବେଦ ଅଲଗା, ରାମାୟଣ ଅଲଗା, ଗୀତା ଅଲଗା, ଭାଗବତ ଅଲଗା, ଉପନିଷଦ ଅଲଗା, ପୁରାଣ ଅଲଗା, ସେମିତି ଭାବନ୍ତୁ ନାହିଁ। ଏସବୁ ଏସବୁ ଲେଖା ଅତୀତରେ ଲେଖା ହେଇଛି, ଆମେ ଶୁଣି ଶୁଣି ଚାଲିଛେ। ଯାହା ସତ୍ୟଂଚ ସମତାଶ୍ଚୈବ ଦମଶ୍ଚୈବ ନ ସଂଶୟ, ସତ୍ୟ ଗୋଟେ ଏମିତି ଜିନିଷ ତାକୁ ଯିଏ ଜାଣିବ ଏବଂ ଜିଣିବ, ଆପଣ ଜାଣିଥିବେ ଗୋଟେ ସତ୍ୟ ଉପରେ ଗୋଟେ ଏକଦମ ଅତି ପ୍ରାସଙ୍ଗିକତା ତଥ୍ୟ ଥିଲା, ସତ୍ୟଟା ଭାରି କଠୋର। ସତ୍ୟ କହିଲେ ଶତ୍ରୁ ହେବିରେ ଶତ୍ରୁ ହେବି, ସତ୍ୟ କହିଲେ ଶତ୍ରୁ ହେବି, ଏହି କଥା କହ ଦେଖିଛ କାହିଁ, ସତ୍ୟ କହିଲେ ନିସ୍ତାର ତୁମ ନାହିଁରେ ନାହିଁ, ଅତି ଶସ୍ତାରେ ରାଜରାସ୍ତାରେ ତୁମ ପଛପଟେ ବାଜିବ ଲାଠି, ସତ୍ୟର ପଥ ଅତି ଦୁର୍ଗମ, କଣ୍ଟକମୟ କଠିନ ଠାରୁ ବି କଠିନତମ, ସତ୍ୟର ପଥେ ଚାଲିବାକୁ ହେଲେ କରିବାକୁ ହେବ ଗଣ୍ଡାଚମ, ସତ୍ୟ ଜିତିଛି, ସତ୍ୟ ଜିତୁଛି, ସତ୍ୟ ଜିତିବ, ଇତିହାସ ଏହା ପ୍ରମାଣ କରେ, ଏଣୁ ଏ ସତ୍ୟ ମହାମନ୍ତ୍ରକୁ ମରଣ ଡରେ। ତେଣୁ ସତ୍ୟ ଏକ ମହାକାବ୍ୟ ଗ୍ରନ୍ଥ, ଏବଂ ତାକୁ ଅନୁପ୍ରାଣିତ କରିବା ଏବଂ ତାକୁ ପାଳନ କରିବା ବହୁ କଳିଯୁଗରେ ବହୁତ କଠିନ। ସାଧାରଣ କେଉଁ କିଏ 5% କରୁଥିଲେ, କିଏ 95% କରୁଥିବେ, ମୁଁ କହିପାରୁନାହିଁ, ତଥାପି ଯଦି ସଂସ୍କାର ଆଗକୁ ନ ଆସେ ତାହେଲେ ବିବିଧ ପ୍ରସଙ୍ଗ ଯେଉଁ ଆପଣ ଆଲୋଚନା କରୁଛନ୍ତି ଏସବୁ ଫଲସିଫାଇ ହେଇଯିବ। କଳିଯୁଗ ଶେଷ ହେଇ ଆସିଲାଣି ଆଜ୍ଞା, ବିଭିନ୍ନ ପ୍ରକାର ମାନେ ହଣା ମରା କଟା ନାହିଁ, ଏଇଟା କଳିଯୁଗ ସରିନାହିଁ, କଳିଯୁଗର ଇଏ ହେଉଛି ପ୍ରଥମ ଚରଣ, କଳିଯୁଗର ଇଏ ହେଉଛି ପ୍ରଥମ ଚରଣ। କଳିଯୁଗ ମାତ୍ର ଭୋଗ ହୋଇଛନ୍ତି 5135 ବର୍ଷ, କଳିଯୁଗର ଆୟୁ ହେଉଛି 432,000 ବର୍ଷ, ଇଏ କଳିଯୁଗର ପ୍ରଥମ ଚରଣ। କଳିଯୁଗ ଶେଷ ହେବା ପାଇଁ ସମୟ ଲାଗିବ, କଳିଯୁଗର ଚତୁର୍ଥ ଚରଣ ଆସିଲା ବେଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସେତେବେଳେ 7 ବର୍ଷର ଝିଅ ଗର୍ଭବତୀ ହେବ, ମଣିଷର ଆୟୁ 20 ବର୍ଷ ଭିତରେ ସୀମିତ ରହିବ, ମଣିଷ 3 ଫୁଟ 3.5 ଫୁଟ ଭିତରେ ଉଚ୍ଚତା ରହିବ, ଏଇଭଳି ତଥ୍ୟ ଏବଂ ପ୍ରସଙ୍ଗ ଆମ ଆଗରେ ଅଛି। କଳିଯୁଗକୁ ଯେଉଁମାନେ ଦେଖିନାହାନ୍ତି ବି, ଆମେ କେହି ଦେଖିନାହେଁ, କଳିଯୁଗ ବିଷୟରେ ଆପଣ ପଢ଼ନ୍ତୁ ରାମାୟଣରେ, କାକଭୂଷୁଣ୍ଡୀ ଗରୁଡ଼ ସମ୍ବାଦରେ, କଳିଯୁଗ କ'ଣ, କଳିଯୁଗରେ କ'ଣ କ'ଣ ହୁଏ, ବର୍ତ୍ତମାନ ଯାହା ଚାଲିଛି ସେଇଟା ହେଉଛି କଳିଯୁଗର ଲକ୍ଷଣ, ତାକୁ ଆମେ ତାକୁ ସ୍ୱାଗତ କରିବାକୁ ବାଧ୍ୟ, ଉପାୟ ନାହିଁ। ହ୍ୟାଲୋ ପ୍ଲସ୍ ଟୁ ଏକ୍ଜାମିନେଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। ପ୍ଲସ୍ ଥ୍ରୀ ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।